ଦି ଭଉଣୀ ନା ଦି ଭାଇ ଭଉଣୀ ଖେଳୁଛନ୍ତି ଜେଜେପା ସାଙ୍ଗର। ଏଇଠି ଦେଖନ୍ତୁ ଏଇ ଜେଜେପା ସାଙ୍ଗରେ ଖେଳୁଛନ୍ତି, ଏଇ ଦି ଜଣ ଏଠି ଖେଳୁଛନ୍ତି, ଗେଲ ହଉଛନ୍ତି। ଆଉ ସଞ୍ଜୁ ତାଙ୍କର ଏଠି ରୋଷେଇ କରିଛନ୍ତି, ମା ତା ଛେଚା ଦଳୁଛି। କିଏ ଖାଇଗଲ ବାପା ଖାଇବେ? ଆଉ ତରକାରୀ ରନ୍ଧା ହଉଛି, କି ତରକାରୀ ଲ ସାରୁରା ସାରୁ ପକେଇଲାନି ଦିଟା ସାରୁ ସାରୁ ଅଛି ସାରୁ କାଇଁ ସାରୁ ଅଛି ପରା। ଆଉ ଭଜା ହବ, କୁନ୍ଦୁରି ଆଳୁ ଭଜା। ଆଉ ଏଠି ପାଚିଲା କଦଳୀ ଆଣିଥିଲ ନା ଲ କିଣିକି? ଏତେ କଞ୍ଚା କଦଳୀ ଏବେ ମୁଁ ଡାଳ ଆଣିଥିଲି। ଏଠି ଦେଖନ୍ତୁ ଡାଳ କେତେ ଆଣିସାରିଲିଣି, ଏଠି ଦେଖନ୍ତୁ ଡାଳ ପଡ଼ୁଛି, ଆହୁରି ଆରପଟର ବି ପଡ଼ୁଛି। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଥିଲିନି। ତ ଏବେ ବାପା ମାଆ ଗୋଟେ ପକାଉଛନ୍ତି ସବୁ ଡାଳ, ମୁଁ ଏବେ ହାଣିସାରିଲିଣି ଟୋଟାଲ। ସେଠୁ ହାଣିଲି ସେତେ ପର୍ଯ୍ୟନ୍ତ, ଦେଖନ୍ତୁ ସିଡ଼ି ଅଛି ସେତେ ପର୍ଯ୍ୟନ୍ତ ହାଣିଲି। ଆରପଟରେ ପଡ଼ୁଛି, ଆରପଟ ଗୋଟା ହେଇନି, ଅଳ୍ପ ଗୋଟା ହେଇଛି, ଏପଟରେ ଆହୁରି ପଡ଼ୁଛି। ତ ଏବେ ଚାଲନ୍ତୁ, ବହୁତ ଜୋରରେ ପୋକ ନେଲାଣି, ଗାଧେଇବା ଖାଇବା। ଆଉ ଚାଲନ୍ତୁ ଦେଖିବା ନନ୍ଦିନୀ ମାମା ଆଉ ବାପା କ'ଣ କରୁଛନ୍ତି ସେଠି ଆରପଟେ। ସବୁ ଗୋଟେ ଦେଲେ ନା ଲମା ମାନେ ମାନେ ବାଡ଼ ବେଡ଼ୁଛି, ବାଡ଼ ବେଡ଼ୁଛି ନା ଏ ନା ଗଣ୍ଠି ବଢ଼ୁଛି, ନା ଗଣ୍ଠି ବଢ଼ୁଛି, କାହାକୁ କାହାକୁ ବଢ଼ୁଛୁ ଲ? କାଇଁ ଜେଜେବାପା ତ ନାହାନ୍ତି? ଏଇ ବାପ ବାଡ଼ ବେଡ଼ୁଛନ୍ତି। ହଁ ବଡ଼ ବଡ଼ ଗଣ୍ଠି ବଡ଼ ଜଲ୍ଦି, ଗଣ୍ଠି ବଡ଼ ଗଣ୍ଠି। ହଁ ଯେ ଏବେ ମୁଁ ଗାଧି ପାଧି ପୁରା ଗାଧି ଆସିସାରିଲିଣି, ଖାଇବି ଏବେ ଭାତ। ଦେଖନ୍ତୁ ଭାତ ବଢ଼ା ହେଇଥିଲାଣି, ଭାତ ସହିତ କୁନ୍ଦୁରାଳୀ ଭଜା ଆଉ ଆଳୁ ବାଇଗଣ ତରକାରୀ, ଆଉ ତା ସହିତ ଅଛି ଟମାଟୋ ଦଳାଯିବ, ଆଉ ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ଅଛି ଦେଖନ୍ତୁ, ମସ୍ତ ଜିନିଷ ଶୁଖୁଆ। ମାମା ଖାଇବ ନା ଶୁଖୁଆ ଖାଇବ ନା ଖାଇବ? ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଯା କଥା ହେବା। ଏବେ ଗଛରେ ପାଣି ଦିଆ ଚାଲିଛି, ବହୁତ ଜୋରରେ ପୁଅ କଲାଣି, ସଜୁର ମୋର ଏବେ ଖାଇବା ଆଉ ଖାଇବ ନା, ଚାଲନ୍ତୁ ଖାଇନେବା। ତାପରେ ଜାଣିନ ଆଉ ଥରେ ଆଉ ଥରେ ପୁଣି ଆଉ ଥରେ ଏବେ ଆମେ ବାହାରିଛୁ ଯିବା ପାଇଁ, ସ୍ୱର ମୋର ଆଉ ନନ୍ଦିନୀଙ୍କର ଆଉ ତାଙ୍କ ମାମା ଆଉ ଇଏ ଯାଉଛି ଆମକୁ ବାଟିବା ପାଇଁ ଗାଡି ପାଖକୁ। ତ ଚାଲନ୍ତୁ ଯିବା ସ୍ୱର ଝିଣ୍ଟି ପଡ଼ିଥାନ୍ତି କିନା ଝିଅ। ତ ଚାଲନ୍ତୁ ଯିବା ସ୍ୱର, ଆଉ ଗୋଟେ ଆଣିବାର ଅଛି ଗୋଟେ ଜିନିଷ, ମୁଁ ଏଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବି। ତ ଆଜି ହେଉଛି ଏଇଠି ଏଣ୍ଡ, ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଏଣ୍ଡ କରୁଛି ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ତବ ତକ୍ କ୍ଲିୟର୍, ବାଏ ବାଏ।